ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 95.8 ମିଲିମିଟର। ଆଗାମୀ 5 ଦିନ ପାଇଁ ସାଧାରଣତଃ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ଆଉ ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କମ୍ ବା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୋଷ୍ଟଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ କାଲି ପାଇଁକା 7 ତାରିଖ ପାଇଁକା 7 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କମ୍ ଭା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ମାଲକାନା ଡିଷ୍ଟ୍ରିକ୍ଟରେ। ଆଉ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ପୁରୀ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। ଆଉ 8 ତାରିଖରୁ ଦେଖିବାକୁ ଗଲେ ଅନେକ ସ୍ଥାନରେ ବର୍ଷା ହେବା ସହିତ କମ୍ ଭା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କେଉଁଝର, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ 8 ତାରିଖ ପରଠାରୁ ପ୍ରବଳ ବର୍ଷାର ହେଭି ରେନ୍ର ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ମୋଷ୍ଟଲି 8 ତାରିଖ ପରଠାରୁ ରେନ୍ଫଲ୍ ଆକ୍ଟିଭିଟି ଟିକେ କମିବାର ସମ୍ଭାବନା ରହିଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହେ ନାହିଁ। କିନ୍ତୁ ଯଦି ଦେଖିବା ପୁରୀର ଫୋରକାଷ୍ଟ, ପୁରୀ ଡିଷ୍ଟ୍ରିକ୍ଟରେ କମ୍ ଭା ଜାଗାରେ ପ୍ରବଳ ବର୍ଷା ହେବାର ବହୁତ କମ୍ ଚାନ୍ସ ଅଛି, କିନ୍ତୁ ରୁଲ୍ ଆଉଟ୍ ନାହିଁ କମ୍ ଭା ଜାଗାରେ ହେଇପାରେ। କିନ୍ତୁ ପୁରୀ ସହରରେ ମୋଷ୍ଟଲି ମଡରେଟ୍ ରେନ୍ ରହିବାର ସମ୍ଭାବନା ରହିଛି, ସେଇଟା ମୋଷ୍ଟଲି 9ଟା ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହିଛି, ମଡରେଟ୍ ରେନ୍ ରହିବାର ସମ୍ଭାବନା ରହିଛି, ଆଉ ପ୍ରବଳ ବର୍ଷାର ବହୁତ ଚାନ୍ସ ବହୁତ କମ୍ ଅଛି।